ଲୋକକଥା ଲୋକକଥା କହିଲେ ସାଧାରଣ ଅର୍ଥରେ ଲୋକମାନେ ଯେଉଁ ଗଳ୍ପ ଗୁଡ଼ିକ ଆଳାପ ବା ଚର୍ଚ୍ଚା କରିଥାନ୍ତି। ଗୁଡ଼ାଏ ଶିକ୍ଷା ଆମକୁ ମିଳେ ଗଳ୍ପ ଦ୍ୱାରା। କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଦ୍ୱାରା ଆମେ ଶିକ୍ଷା ପାଉ। ଲୋକକଥା ଅର୍ଥାତ୍ ଯେଉଁ କଥା ପାଠ୍ୟପୁସ୍ତକରେ ନଥାଏ, ଲୋକମାନେ ସେ ଗଳ୍ପ ଗୁଡ଼ିକ ଆଲୋଚନା କରନ୍ତି। ଯେପରି ଟୁଆଁ ଟୁଇଁ ଗଳ୍ପ, ପଞ୍ଚତନ୍ତ୍ର, ସେଗୁଡ଼ିକ ଗଳ୍ପ ମାଧ୍ୟମରେ ଶିକ୍ଷା। ପୁରାତନ କାଳରେ ଯେଉଁ ଶିକ୍ଷା ପଦ୍ଧତି ଥିଲା, ଯେପରି କିପରି ମନେ ରହିବ। ଯଦି ଜଣକୁ କେବଳ ଜଟିଳ କଥା କୁହାଯିବ କିମ୍ବା ଜଟିଳ ସଂସ୍କୃତ ବାକ୍ୟ କୁହାଯିବ, ତେବେ ଏହା ମନେ ରଖିବା ଏବଂ ବୁଝିବା କଷ୍ଟକର ହେବ। ତେଣୁ କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଆକାରରେ ନୀତିକଥା ବା ରୂଢ଼ିର ପ୍ରଚଳନ ଚିରାଚରିତ ପନ୍ଥା ଭାବେ ଘରେ ଘରେ ଚଳି ଆସୁଅଛି। ଏହି କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଦ୍ୱାରା ଅନେକ ଜିନିଷ ଶିଖି ହୁଏ। ପଞ୍ଚତନ୍ତ୍ର, ନୈତିକ ଶିକ୍ଷା, କଥା ସରିତା, ଏହିପରି କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଆଗକାଳରେ ମୁନି ଋଷିମାନେ ପାଠ ପଢ଼ାଉଥିଲେ। ରାଜା ମହାରାଜାମାନେ ଛୋଟବେଳେ ଗୁରୁକୁଳ ଆଶ୍ରମ ଯାଉଥିଲେ। ତାଙ୍କୁ ଏହି କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ହିଁ ପଢ଼ାଯାଉଥିଲା। ତଦ୍ୱାରା ସେମାନେ ଅର୍ଥନୀତି, କୂଟନୀତି, ଘର ସଂସାର କରିବା, ରାଜକାର୍ଯ୍ୟ କରିବା, ଭଲ କିଏ ମନ୍ଦ କିଏ, ମଣିଷ କିପରି ହେବ, ଅ ଠାରୁ କ୍ଷ ପର୍ଯ୍ୟନ୍ତ ଆମୂଳଚୂଳ ଶିକ୍ଷା ପାଉଥିଲେ ସେହି ଗଳ୍ପ ବା ଲୋକକଥା ଦ୍ୱାରା। ଲୋକକଥା ପୁଣି ଓଡ଼ିଶାର ଲୋକକଥା ଅର୍ଥ ଓଡ଼ିଶାବାସୀ କିମ୍ବା ଓଡ଼ିଆ ଲୋକମାନଙ୍କ ମୁଖରୁ ଏହି ଗଳ୍ପ ଗୁଡ଼ିକ ଆଦୃତ। କିନ୍ତୁ ଏକା ଅର୍ଥବୋଧକ ଗଳ୍ପ ବା ଏହାର ସାରାଂଶର ଅନ୍ୟ ପ୍ରକାର ଆଞ୍ଚଳିକ ଗଳ୍ପ ଅଛି। ଏହାଦ୍ୱାରା ଶିଶୁ ଗଣିତ ଏବଂ ବିଜ୍ଞାନ ମଧ୍ୟ ଶିଖିପାରିବ। ଜୀବନଶୈଳୀକୁ ଉନ୍ନତ କରିବା ପାଇଁ ଏହା ନିହାତି ଆବଶ୍ୟକ। କୁହାଯାଏ, ଯାହାର ନୈତିକ ଶିକ୍ଷା ଯେତେ ଜୋର, ତାହାର ଜୀବନଶୈଳୀ ସେତେ ଉନ୍ନତ।